ବାଇଗଣ ପୋଡ଼ା ଯେଉଁଟାକି ଆମ ଓଡ଼ିଆଙ୍କର ସବୁଠୁ ପସନ୍ଦ, କୁହନ୍ତି ଗରିବର ସାଥୀ। ତ ସେଥିପାଇଁ ଆଜି ଚାଲନ୍ତୁ ବାଇଗଣ ପୋଡ଼ା ଗୋଟେ କରିବା। ତ ସେଥିରେ ରସୁଣ, ଲଙ୍କା, ଲୁଣ ଏସବୁ ପକାଇ ଦଳି ନେବା ଆଉ ଟିକେ ଦହି ପକାଇ ତାକୁ ଦଳି ନେବା। ତାପରେ ହେଇଗଲା ଆମର ବାଇଗଣ ପୋଡ଼ା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଇଏ ତ ପଖାଳ ଭାତରେ ବହୁତ ଭଲ ଲାଗେ, କିନ୍ତୁ ମୋ ପାଖରେ ତ ପଖାଳ ନଥିଲା, ମୁଁ ଗରମ ସହିତ ଖାଇଦେଲି। ଆଜି ମୋର ହେଇଥିଲା ଭାତ, ଅଣ୍ଡା ତରକାରୀ, ପୋଟଳ ଆଳୁ ଭଜା, ବାଇଗଣ ପୋଡ଼ା ଆଉ ପାମ୍ପଡ଼। ସବୁର ଟେଷ୍ଟ ତ ଭଲ ଥିଲା, କିନ୍ତୁ ବାଇଗଣ ପୋଡ଼ା ନା କିଛି ନିଆରା ଲାଗୁଥିଲା। ସତେ ଯେମିତି ସେଇ ଛୋଟବେଳର ମାଆ ଯେଉଁ ବାଡ଼ିରୁ ଆଣି ପୋଡ଼ିକି ଯେଉଁ ଦେଉଥିଲା, ସେ ଟେଷ୍ଟ ତ ନାହିଁ। ତଥାପି ତାକୁ ମନେ ପକାଇ ପକାଇ ମୁଁ ଖାଇଦେଲି। ଯଦି ଭଲ ଲାଗିଥିବ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, କଥା ହେବା ନେକ୍ସଟ ଭିଡ଼ିଓରେ।